ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, OSSSC ତରଫରୁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟି ଆସିଛି 2023ରେ। ଆଜିର ନୋଟିସ୍ଟି ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଆପଣମାନଙ୍କର ଫୋର୍ଥ ରାଉଣ୍ଡ ଫିଜିକାଲ୍ ଟେଷ୍ଟ ପାଇଁ ଆସିଛି, ଯେଉଁଟାକି ଫରେଷ୍ଟ ଗାର୍ଡ ପଦବୀ ପାଇଁ ଆପଣମାନଙ୍କର ଆସିଛି। ଯେଉଁ ଆପଣମାନଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା ଗ୍ରୁପ୍ ସିରେ, ସେଥିରେ ଯେଉଁ ଫରେଷ୍ଟ ଗାର୍ଡ ପଦବୀ ରହିଥିଲା ତା'ର ଫିଲ୍ଅପ୍ ହୋଇପାରିନି, ସେଥିପାଇଁ ଫୋର୍ଥ ରାଉଣ୍ଡ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଆସିଛି, ଯାହାର ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର 12 ଜାନୁଆରୀରେ ଫିଜିକାଲ୍ ଟେଷ୍ଟ ହେବ। ଏବଂ ଏଇ ଫିଜିକାଲ୍ ଟେଷ୍ଟଟି ଆପଣମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭେକେନ୍ସି ରହିଥିଲା UR ଆଉ SC କାଟେଗୋରିର ମେଲ୍ ପଦବୀ ଆପଣମାନଙ୍କର ଫିଲ୍ଅପ୍ ହୋଇପାରିନି, ତେଣୁ ଆପଣମାନଙ୍କର ଆଉ ଥରେ ଭେକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର ଫୋର୍ଥ ଫେଜ୍ରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଆସିଛି। ତ ଦେଖନ୍ତୁ, ରୋଲ୍ ନମ୍ବର ଆପଣମାନଙ୍କର ଏଠାରେ ମେନ୍ସନ୍ ରହିଛି, ଚେକ୍ କରିନିଅନ୍ତୁ ଯାହାର ରୋଲ୍ ନମ୍ବର ଆପଣମାନଙ୍କର ଏଇଠି ରହିଛି ଯାହାଙ୍କର, ସେମାନେ ଆପଣମାନଙ୍କୁ ଫିଜିକାଲ୍ ଟେଷ୍ଟ ଦେବେ, ଯେଉଁଟାକି 12 ଜାନୁଆରୀରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ରହିଛି। ତ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟି ରହିଥିଲା। ତ ଆଶା କରୁଛି ଆପଣ ସୂଚନାଟି ପାଇପାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିବ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି, ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, ଥ୍ୟାଙ୍କ ୟୁ।